Hi, hello, good morning, welcome back to my YouTube channel. ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି କି ବାର? ଶନିବାର। ଆଉ ଆଜି ଫାଇନାଲି ମମି ଆସୁଛନ୍ତି। ତ ଦୀର୍ଘ 4 ବର୍ଷ ପରେ ମମି ଆସୁଛନ୍ତି। ତ ଫାଇନାଲି ପଳେଇ ଆସିଲେ ତାଙ୍କେ। ଏବେ ସକାଳ ଟାଇମ୍, ବାବୁ ଜଳଖିଆ କରି ଖାଇସାରିଲାଣି, ମୁଁ ହେଲେ ଖାଇ ଦେଇ ସାରିଲିଣି। ଏବେ ଏପଟେ ମୁଁ ଭାତ ପାଣି ବସେଇ ଦେଇଛି। ଏବେ ଟାଇମ୍ ଆସିକି ହେଲାଣି 10ଟା ଅଧେ ଟାଇମ୍ ହେଲାଣି। ଆଉ ଭାତ ଆଉ ଡାଲି ତରକାରୀ କରିବି ବୋଲି ଭାବୁଛି। ତ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ପୁଅ ଯାଇକି ବାହାରେ ଖେଳୁଛି। ଆଜି ଶନିବାରଟା ଯେହେତୁ ତାର ସ୍କୁଲ ଖୋଲିଲା, ସେ ଆଜି ଆଉ ଯାଇନି। ତ ମୁଁ ଦେଖେଇ ଦେଉଛି, ସେପଟେ ତାଙ୍କ ସାଇକେଲ ଚଲାଉଛନ୍ତି, ସେପଟେ ଖେଳୁଛନ୍ତି। ଖେଳୁଛି ସେପଟେ ଯାଇ ଗ୍ୟାରେଜ ରୁମ୍ରେ। ମୋର ଏଠି ଏଠି ରହିଲା ପରିବା ପତ୍ର ସବୁ କାଟିଛି ମୁଁ, ପରିବା କାଟିବି, ଆଜି ତରକାରୀ ଟିକେ ବନେଇବି। ଆଉ କ'ଣ କହିବା? ତ ମୁଁ ଏବେ ଆପଣମାନଙ୍କୁ କ'ଣ ଆଉ କହିବି? 3ଟା 4ଟା ବେଳକୁ ଆସିଲି ମୁଁ। ସେମାନେ ଆସିଲା ବେଳକୁ 5ଟା ହେଇଯିବ। କହିପାରିବିନି କେତେଟା ହେବ। ଘରୁ ବାହାରିଲା ବେଳକୁ 9ଟା 40 45 ହେଇଥିଲାଣି, ତ ଟାଇମ୍ ହେଇଯାଇଥିଲାଣି। ଆଉ ଏବେ କ'ଣ ଯେ ସେତକ ସବୁ ମୁଁ ଦେଖିପାରୁଥିବେ ଏଠି, ଏତକ ସବୁ ମୁଁ କାଢ଼ିଛି, ବତୁରେଇବି, ସଫା କରିବି। ଆଉ ଗୋଡ଼ ହାତ ବି ଟିକେ ଆଜି ମୋର ଦରଜ ହେଉଛି, ମାନେ ଏତେ ଇଏ ଲାଗୁଛି, କମଜୋର ଲାଗୁଛି ଆଜି। ଗୋଡ଼ ଯାକ, ଏ କଚି ଯାକ, ଏ ଯାକ ସବୁ ପେନ୍ ହେଉଛି ଆଜି, ଆଉ କିଛି ଭଲ ଲାଗୁନି। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆସିଲେ ଟିକେ ଘରଟା ଗହଳି ଲାଗିବ। ଗହଳି ଲାଗିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସମସ୍ତଙ୍କୁ ଆଣିବି, ଦେଖିବେ ଆପଣ। ଆଉ ମୋ ଫ୍ୟାମିଲିକୁ ଦେଖିବେ, ମୋ ମମି, ମୋ ଭଉଣୀ ସମସ୍ତଙ୍କୁ, ଭାଇ ବି ଆସିବ, ଆଉ ସମସ୍ତଙ୍କୁ ଦେଖିପାରିବେ। ଆଉ ଆଖି ତଳ କଜଳ ଲଗେଇଦେଲେ କଳା ହେଇଯାଉଛି, ଦେଖନ୍ତୁ। ତ ମୁଁ ଘରେ ଆଉ କିଛି ଲଗାଉନି, ସେମିତି ଖାଲି ମୋର ଟିକେ ଟୋନର୍ ମାରିକି ମଶ୍ଚରାଇଜର୍ ଟିକେ ଲଗେଇ ଦେଉଛି ମୁଁ, ସେତିକି ଏକା ବାସ୍। ଆଉ କିଛି ଘରେ ମୁଁ ୟୁଜ୍ କରୁନି। ଏପଟଟା କାନ୍ଧ ପେନ୍ ହେଉଛି ଖାଲି। ଆଜି ତ କାଲିଠୁ ସୋମବାରଠୁ ପୁଅର ଷ୍ଟାର୍ଟିଂ ହେବ ସ୍କୁଲ ରନିଂ। ପୁଣି ଆଉଥରେ 5ଟାରେ ଉଠିବା, ରୋଷେଇ କରିବା, ତାକୁ ଟିଫିନ୍ ଦେବା, ତ ହେଇଯିବ। ଯେଉଁ ଟାଇମ୍ରେ ଲାଗିଯିବା କଥା ଲାଗିଯିବ। ତାପରେ ଏବେ ମୁଁ ନା ବିସ୍କେଟ୍ ଟିକେ ଆଉ ଚାହା ଟିକେ ଖାଇଲି, ଚୁଡ଼ା ଟିକେ ବତୁରେଇ ଖାଇ ଭାବୁଥିଲି। ତ ମୋତେ ଗୋଟେ ମାନେ ବସିଥିଲି, ଲେଖୁଥିଲି, ତ କେମିତି ଗୋଟେ ମୁଣ୍ଡ ବୁଲେଇ ଦେଲା। ତ ସେଥିପାଇଁ ମୁଁ ଉଠିକି ପଳେଇ ଆସିଲି। ଚାଲନ୍ତୁ, ଭିଡ଼ିଓ ଟିକେ ବନେଇଦେବା। ଆଉ ଭିଡ଼ିଓ ବନେଇଲା ପରେ, ଆଗରୁ ଭିଡ଼ିଓ ନ ବନେଇକି ରଖିଲେ ଅସୁବିଧା ହେଉଛି। ତାପରେ ଟ୍ରାଇପଡ଼ ନାହିଁ ଯେହେତୁ, ଟ୍ରାଇପଡ଼ରେ ଲଗେଇଦେଲେ ମୁଁ ଆରାମସେ କାମ କରିଦିଅନ୍ତି। ହାତରେ ଧରିକି କୋଉଟା ହେଲେ ପସିବୁଲ୍ ମାନେ ଯେଉଁଟା ଯେତିକି କ୍ଲିପ୍ ହେଉଛି ମୁଁ କାଢ଼ି ଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କ ଦିନ ତ ମୁଁ କେମିତି କେମିତି କଟୁଛି, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ମୁଁ ତ ବହୁତ ଭଲରେ ଅଛି। ଆଉ ଭଲରେ ନଥିଲେ ହେଲେ ମୁଁ ଆପଣଙ୍କୁ ଭଲରେ ଅଛି ବୋଲି କହିବି, କାହିଁକି ନା ଜୀବନଟା ହିଁ ସେଇଆ। ତ ସେଥିପାଇଁ ଆଜି ଟିକେ ବାଦଲ କରିଛି, ମାନେ ବର୍ଷା ହେବାର ସମ୍ଭାବନା ଅଛି। ତ ଫେସ୍ଟା ଦେଖୁଥିବେ, ଟୋନର୍ ଟିକେ ଲଗେଇଲା ପରେ ଫେସ୍ଟା ଗୋଟେ ବାଟ ହେଇଛି ମୋର, ନହେଲେ ଏତେ ଜାଦା ଓପନ୍ ପୋର୍ସ ହେଇଥିଲା। ଚାଲନ୍ତୁ, ଦେଖନ୍ତୁ, ଖରା ବି ହେଉନି, ଏତେ ଜଣାପଡ଼ୁନି। ଆଉ ଲାଇଟ୍ ଯାକ ଲାଗି ଆସିଲେ ମାନେ ଘର ଯାକ, ବାବୁ ଆସିବ, ଗୋଟେ ଫ୍ୟାନ୍ ଲଗେଇଦେବ, ଲାଇଟ୍ ଲଗେଇଦେବ ଏପଟେ, ମାନେ ତାର ମାନେ ଯୁଆଡ଼େ ଯେତିକି ଗଲେ ଚାରିଆଡ଼େ ସେ ଲଗେଇବ। ତ ସେଥିପାଇଁ କି। ଆଉ ଏଠି ଦେଖିବେ, ଗୋଲାପ ଫୁଲଟା ମୁଁ ରଖିଛି ସୁନ୍ଦର କରିବା ପାଇଁ। ଏଇଟା ଡେଲି ଧୋଇବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଏବେ ପାଣିଟା ଫୁଟିଗଲାଣି, ଚାଉଳ ଟିକେ ପକାଇଦେବା, ତାପରେ ଯାଇ କାମ ଷ୍ଟାର୍ଟ କରିବା। ତ ମୁଁ ଏଠି ରଖିଦେଉଛି ସେଟିଂ କରିକି। କେତେବେଳେ ଫ୍ରି ହେବେ? ପରେ ଗହଳି ଟିକେ ହେଇଯିବ। ଯେତେବେଳେ କରୁଛ କର, ସନ୍ଧ୍ୟା ହଉ ନହେଲେ କାଲି ମଧ୍ୟ ହବ, ରବିବାର। କଥା କଥା କିଛି ନାହିଁ। ଆଉ ତମେ ଆସ, ଏ ଗହଳି ଘରେ ରହିବ ତ, ମମି, ଭାଇ, ଭଉଣୀ ସବୁ ଆସୁଛନ୍ତି ତ। ହଁ, ଆସ ତମେ। ତାର ହେଲେ ମୁଁ ଆଇବ୍ରୋ ଆସିଲେ କରିବି, ସେତେବେଳେ କରିଦେବି, ହେଲା? ଡାକିଦେବି। ହଁ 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 ହଁ, ଏ 4ଟା ବେଳକୁ ପହଞ୍ଚି। ତ ଏଇଠି ଦେଖିପାରୁଥିବେ, ମୁଁ ଚାଉଳ ଧୋଇ ଦେଉଛି, ସେପଟେ ବାବୁର ଆଉ ତା ସାଙ୍ଗର ଖେଳୁଛନ୍ତି, ମଟର ମାରି ଦେଉଛନ୍ତି, ପାଣି ଗନ୍ଧିଆ କରୁଛନ୍ତି। ତ ସେଥିପାଇଁ କି ମୁଁ ପାଟି କରିଥିଲି। ଏଇଠି ଚାଉଳଟା ପକାଇ ଦେଉଛି ଏପଟେ। ଆଉ କ'ଣ ଯେ ଏନି ଟାଇମ୍ ଖେଳୁଛନ୍ତି ତ ଖେଳୁଛନ୍ତି, ସେପଟେ ପାଣି ମାନେ ଧୋଇକି ଗନ୍ଧିଆ କରୁଛନ୍ତି। ଆଉ ଗାଳି ଥରେ ପଡ଼ିଲାଣି, ହେଲେ ହେଲେ ଶୁଣୁନାହାନ୍ତି, ସେଥିପାଇଁ ମୁଁ ପାଟି କରିଥିଲି। ଏଠି ଦେଖିପାରୁଥିବେ। ତ ଆଜି ତ ମୁଁ ଲେଟ୍ରେ ରୋଷେଇ କରିଛି, ଯେହେତୁ ଆପଣମାନେ ଦେଖିଥିବେ ମୁଁ ବାରମ୍ବାର କହୁଛି, ଆସିବେ ମମି ହେରିକା, ସେ ତାଙ୍କେ ଆସିଲା ବେଳକୁ ରାତି 10ଟା ହେଇଯିବ। ଏଠି ମୋର ଭାତ ଆଉ ଡାଲି ତରକାରୀ କରିଦେବି ମୁଁ ଏଠି, ଆଉ ଆମେ 2 ଜଣ ପାଇଁ କରି ତାଙ୍କେ ଆସିଲା ବେଳକୁ ରାତି ହେଇଯିବ। ରାତିର ଡିନରରେ ଆସିଲା ପରେ କ'ଣ କରିବା କ'ଣ ନାହିଁ ଦେଖିବା। ତାପରେ ଏଠି ମୁଁ କ'ଣ କହୁଥିଲି ଗୋଟେ, ଗରମ ହେଉଛି ବୋଲିକି ବେଶୀ ପ୍ରବଳ। ଆଉ କ'ଣ କହୁଥିଲି ମନେ ନାହିଁ। ଯେହେତୁ ଏଇଟା ମାନେ 4 ଦିନର ଭିଡ଼ିଓଟା, ମୁଁ କାହିଁକି ଭିଡ଼ିଓ କରିପାରିନଥିଲି, ଏତେ ଗହଳି ବି ହେଉଛି ଘର, ଆଉ ସବୁବେଳେ କାମ କରିକି ଭିଡ଼ିଓ ବନେଇବାଟା ପସିବଲ୍ ହେଉନି ମୋ ପାଇଁ। ଯାହା ମୁଁ ଭିଡ଼ିଓ ବନେଇଛି ରଖିଛି, ତ ଆପଣମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଦେଖେଇବି ମୁଁ। ଆଉ ସବୁବେଳେ ତ ପାଟି ସାଉଣ୍ଡ ହେଇଥାଉଛି, ଭିଡ଼ିଓ ବନେଇବାକୁ ବି ଭଲ ଲାଗୁନି। ତ ସବୁବେଳେ ଘର ଗରମ ହେଉଛି, ଫ୍ୟାନ୍ ସାଉଣ୍ଡ ସବୁ ଥାଉଛି, ଏନି ଟାଇମ୍ ତ ଫ୍ୟାନ୍ ଲାଗିଲେ ଆଉ ଭିଡ଼ିଓ ବନେଇବାକୁ କିଛି ଇଚ୍ଛା ଲାଗୁନି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି, ଅଳ୍ପ ଅଳ୍ପ ଥୋଇ ଦେଇଛି, ଆଉ କରିପାରିନି ସେଥିପାଇଁ। ତାପରେ କ'ଣ ପ୍ରୋବ୍ଲେମ୍ ହେଇଛି, 2 3 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁଛି କିନ୍ତୁ ଫେଲ୍ଡ ହିଁ ଲେଖୁଛି। କ'ଣ ହେଇଛି ମୁଁ ଜାଣିପାରୁନି କିନ୍ତୁ, ଆଉ ସେଥିପାଇଁ ମନଟା ଖରାପ। ତ ସବୁ କାମ ସରିଲା ପରେ ତରକାରୀ ବି ବସେଇଦେଲି, ସେପଟେ ସନ୍ତୁଳି ହେବାକୁ ଛାଡ଼ିଦେଲି, ମସଲାଟା କଷି ପ୍ରେସର ଦେଇନି। ଏପଟେ ପଳେଇ ଆସିଲି ଘର ପୋଛିଦେବି ବୋଲି, କାହିଁକିନା କରେଣ୍ଟ ଏବେ ଅଛି, ପୋଛିଦେଲେ ଆଉ କାମ କରିବାକୁ ଇଚ୍ଛା ଲାଗୁନି, ଏତେ ଝାଳ ବହୁଛି। ତ ସେଥିପାଇଁ ମୁଁ ଟିକେ ଘର ଦ୍ୱାର ପୋଛି ଦେବାକୁ ପଳେଇ ଆସିଲି। ଆଉ ଥରେ ପୁଣି ଆଉ ଅପଲୋଡ଼ କରିକି କାମ ସରିଲା ଆପଣମାନଙ୍କୁ ପୁଣି ପରେ ଛାଡ଼ିବି। ତ ବାବୁ ଏଇଟା ଏପଟେ ହେଲେ ଆସୁଛି, ହବ ନା ସବୁ ନାହିଁ, ମୁଁ ଜିନିଷ ଦେଖି ପକାପକି ମାନେ କରି ଜାଣିପାରୁନି ଡେଲି କ'ଣ ସଫା ହେଇଛି। କରିବାକୁ ତ ପଡ଼ୁଛି। ସେଥିପାଇଁ ଆଉ ଆଉ ଆପଣମାନଙ୍କୁ ମୁଁ କରେଣ୍ଟଟା ସରି କହୁଛି, ସେଥିପାଇଁ ଆଜି ଭିଡ଼ିଓ ବିଚାର ଛାଡ଼ି କରୁଛି ପାରିଲିନି। କ'ଣ ପାଇଁ ଏମିତି ହେଉଛି, ତ ଯାଉଛି ଆସୁଛି, ସେଥିପାଇଁ କାମ ଘର କରିବାକୁ ଏତେ ଇଚ୍ଛା ଗରମ ଲାଗୁନି। ଲାଗୁଛି, ମୁଁ ୱେଟ୍ କରେଣ୍ଟ କଲି କଲି ନଥିଲେ କିଛି ରୋଷେଇ କାମ ମୁଁ ଏବେ ବି ଷ୍ଟାର୍ଟ ହୁଏନି, କଲି। ସରେନି। ତ ସେଥିପାଇଁ କରେଣ୍ଟଟା ଆସିଲା ଏବେ ତ ଜଷ୍ଟ ମୁଁ ସେପଟେ ତରକାରୀ ଟିକେ ବସେଇଦେଲି। ବସେଇଦେଲା ପରେ ଆଉ ଘୋଡ଼ଣି ଦେଇନି, ସନ୍ତୁଳା ଛାଡ଼ି ଦେଇଛି। ଆସିକି ଏପଟେ ମୁଁ କାମରେ ଲାଗିଲି। କାମ କଲା ପରେ ଆହୁରି ବାସନ ଧୋଇବାର ଅଛି, ଖାଇବାର ଅଛି, କେତେ କାମ ଅଛି। ଆଉ ଆଜି ତ ସେମାନେ ଆସୁଛନ୍ତି, ଆସିଲା ବେଳକୁ ରାତି ହେଇଯିବ ପୁରା। ଆଉ ସମସ୍ତେ ଆସୁଛନ୍ତି କିଛି କାମରେ ହିଁ, ମେଡ଼ିକାଲ କାମରେ। ଭଉଣୀକୁ ଆପଣମାନେ ଦେଖିପାରିବେ ଭିଡ଼ିଓରେ, ତ ତାର କେମିତି ଦେହ ଫୁଲି ଯାଇଛି, ପ୍ରୋବ୍ଲେମ୍ ଅଛି ତାର, ପିସିଓଡ଼ି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ବ୍ରହ୍ମପୁର ଦେଖିବା ପାଇଁ ଆସିଛି। ଆଉ ମୁଁ ଯେଉଁଠି ଦେଖାଉଥିଲି, ମୋର ସେଇ ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ଥିଲା। ତ ମୋର ଯେହେତୁ ଭଲ ହେଇଗଲା, ମୋତେ ପୁରା ମାନେ ଯେଉଁ ପ୍ରୋବ୍ଲେମ୍ ଥିଲା ମୋର ସଲ୍ଭ ହେଇଗଲା। ତ ମୁଁ ତାକୁ କହିଲି, ମୁଁ ଯେଉଁଠି ଦେଖେଇଥିଲି ସେଇଠି ଆସିକି ଦେଖିଦିଏ, ତ ଠିକ୍ସେ ମେଡ଼ିସିନ୍ ଯଦି ଖାଇବୁ ତ ଭଲ ହେବ। ମୁଁ ତାକୁ ସେଇଆ କହିଲା, ସେ ଆସିଥିଲା ଦେଖିବା ପାଇଁ। ତ ଏଇଠି ମୋର ସବୁ ପୋଛାପୋଛି ମୁଁ କରିଦେଉଛି, ଏଠି ଦେଖିପାରୁଥିବେ। ଆଉ ପୋଛାପୋଛି କରିଦେଲା ପରେ ଯାଇକି ମୁଁ ତରକାରୀଟା ପୁଣି ଦେଖେଇବି। ତରକାରୀଟା ଏଇ ଆପଣମାନେ ଭଏସ୍ ଓଭର୍ ଦେଲାବେଳେ ସାଉଣ୍ଡ ଶୁଣୁଥିବେ, ତ ଏଥିପାଇଁ ମୁଁ ହିଁ କରିପାରୁନି। ଏମାନଙ୍କର ସାଉଣ୍ଡ ଯେତେବେଳେ ପକା ଫିଙ୍ଗା ସବୁ କରିପାରୁନି। ଆଉ ଭିଡ଼ିଓ ଆପଣମାନଙ୍କୁ ମୁଁ ଗୋଟେ ପରେ ଗୋଟେ ଦେବି, ତ ସେଥିପାଇଁ କି ସରି ମାଗୁଛି, କିନ୍ତୁ ମୁଁ ଭିଡ଼ିଓ ଛାଡ଼ିବି ଘରଟା ଟିକେ ଖାଲି ହେଇଗଲା ପରେ। ଗୁଡ୍ ଇଭିନିଂ। ଆଉ ଏବେ ଇଭିନିଂ ଟାଇମ୍ଟା, ଆଉ ଇଭିନିଂ ଟାଇମ୍, ଆଗକୁ ଦୀପାବଳି ଅଛି। ଦୀପାବଳିରେ କିଏ କିଏ ସପିଂ କରିଛନ୍ତି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଏପଟୁ ତ ଆମର ଏବେଠୁ ଆଗ ବାଣ ଫୁଟିଲାଣି। ତ ଏଇ ଦିନଟା ଗୋଟେ ଆସିଲେ ମାନେ ମାହୋଲଟା ଗୋଟେ ଅଲଗା ଲାଗୁଛି। ତ ଏବେ କୁଆଁର ପୂର୍ଣ୍ଣିମା ଗଲା, ଦଶହରା ଗଲା, ଆଉ ଏବେ ଦୀପାବଳି ଆସିବ। ଦୀପାବଳି ସରିଲେ ପୁଣି ଆଉ ଥରେ କାର୍ତ୍ତିକ ମାସ ଆସିବ। କାର୍ତ୍ତିକ ମାସ ତ ହେଇଗଲାଣି, ଆଉ କାର୍ତ୍ତିକ ପୂର୍ଣ୍ଣମୀ ଆସିବ। ତ ଶିବ ଭକ୍ତ କେଉଁ କେଉଁମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ତ ଜଣେ ଶିବ ଭକ୍ତ, ଆଉ ମୁଁ ମନ୍ଦିର ଯାଇପାରୁନି, କିନ୍ତୁ ମୁଁ ଆଗରୁ ଏକା ମୁଁ ତାଙ୍କୁ ମାନି ଆସିଛି। ତ କ'ଣ କହୁଥିଲି କି, ହଁ, ଆଉ ଏବେ ମୋର ସବୁ ଆଜି ଆଉ ବାବୁ ଟ୍ୟୁସନ୍ ଯାଇନି, ତା ମାଉସୀ ଆସିବ ବୋଲିକି। ଆଉ ଏବେ ମୋର ସବୁ ଘର ଓଳାଓଳି ସବୁ କାମ ସରିଯାଇଛି। ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ହଡ଼ବଡ଼ରେ ସବୁ ଉଠିକି କାମ କଲି। ପାଣି ବାଲା ଆସିକି ପାଣି ଦେଇକି ଗଲା, ପାଣି ନଥିଲା, 3 ବେରେଲ ସେ ଧରିକି ଆସିଲା। ପୁଣି ଆମର ଏପଟେ 30 ଟଙ୍କାର ପାଣି ବେରେଲ ତ ଘରେ ଆସିକି ଦେଲେ। ତ ଦେଖିପାରୁଥିବେ ମୋର ସବୁ ଘର ପୁରା ନିଟ୍ କ୍ଲିନ୍ କରିକି ଏବେ ଓଳାଓଳି କରିଦେଲି। ତାଙ୍କେ ଆସିଲେ ରୋଷେଇବାସ କ'ଣ କରିବା ଦେଖିବା। ଆଉ ମୋର ସବୁ ଘର ଓଳାଓଳି ସବୁ ସରିଦେଲା, ସରିଗଲା ପୁରା। ଆଉ ଏବେ ମାନେ ତାଙ୍କେ ବସିଲେଣି ଦିନ 10ଟାରୁ, ତ ଏଯାଏଁ ପହଞ୍ଚି ନାହାନ୍ତି, ଆହୁରି ଏତେ ଲେଟ୍ ଲାଗିଗଲାଣି। ତ ଏଇଟା ମୁଁ ମାନେ ଅଯଥାରେ ଲାଇଟ୍ ମୁଁ ଲଗାଉନି। ଲାଇଟ୍ ବିଲ୍ ଆସିଛି ଏଥର 1100 1200 ଟଙ୍କା କେତେ ବିଲ୍ ଆସିଛି। ତ ଏପଟେ ଦେଖିପାରୁଥିବେ, ମୁଁ ସିଏ ଆମ ଝିଅ ଆସିଲେ ଖେଳିବ ବୋଲି ମୁଁ ତାର ସବୁ ମାନେ କ୍ଲିନ୍ କରିଦେଇଛି ରୁମ୍ ଯାକ। କୌଣସି ଜିନିଷ ଉପରେ ରଖୁ, ମାନେ ଉପରେ ଥିବା ଜିନିଷ ତଳେ ପକେଇକି ଖେଳିବ ସେ, ତ ସେଥିପାଇଁ ମୁଁ ସବୁ କ୍ଲିନ୍ କରିଦେଇଛି। ଦେଖିପାରୁଥିବେ, ଦେଖିଦେଉଛି, କୌଣସି ଜିନିଷ ନାହିଁ ତଳେ। ତ ସେ ଚପଲ, ବାବୁର ସାଇକେଲଟା ସେପଟେ ଗ୍ୟାରେଜରେ ଥୋଇଦେଲି, ଆଉ ସେଠି ତାର ଖେଳନା ଯାକ ଅଛି। ସେଇଟା ଚପଲ ଷ୍ଟାଣ୍ଡ, ଝିଅ ଆଇଲେ ସେ ଗାଡ଼ିଟା ଖେଳିବ। ତ ଏ ଘର ପୁରା ଖାଲି ତା ପାଇଁକି, ଆଉ ସେପଟେ ଯାହା ଯେମିତି ଅଛି ତଳେ ଦେଖିବା, ଆଡ଼ଜଷ୍ଟ କରିଦେବା। ଆଉ ତ ଏଇଠି ମୁଁ ଦିନ ବେଳା ଖରା ନ ଶୁଖିଲେ ବି ଏଠି ସୂତା ଟାଣି ଦେଇଛି, ମୁଁ ଅଧା ଲୁଗାପଟା ଶୁଖେଇ ଦେଉଛି ଏଇଠି ଘରେ ଏକା। ତ ବାବୁ ବାହାରେ ଖେଳୁଛି, କିଛି ହେଲେ ଖାଇବାକୁ ଇଚ୍ଛା ମାନେ ମନା କରିଛି, ତ ଆଣ୍ଟି ଆସିଲେ ମୁଁ ଖାଇବି ବୋଲୁଛି। ତ ସେଥିପାଇଁ ଆଜି ତ ଚାଲନ୍ତୁ, ମୁଁ ଆସିଲେ ତାଙ୍କ ସହିତ କ'ଣ ରାତିକୁ ଡିନରରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ କହିବି। ରାତିରେ ହେବ, ତାଙ୍କେ ଆସିଲେ ଯାଇ ରୁଟି ଖାଇବେ ନା ଭାତ ଖାଇବେ ଜଣାପଡ଼ିବ। ତ ଘର ଆସିଲେ ପୁରା ଗହଳି ମାହୋଲଟା। ଏତେ ଦିନ ଏକୁଟିଆ ଏକୁଟିଆ, ମାନେ କେହି ଆସିନଥିଲେ ଘରକୁ, ଆଉ ନା ମମି ନା ଭଉଣୀ କିଏ ବି ଆସିନଥିଲେ। ଭଉଣୀ ବି ଦୀର୍ଘ 4 ବର୍ଷ ପରେ, ଆଉ ମମି ବି 4 ବର୍ଷ ପରେ, 4 ବର୍ଷ ଯାଏ ଏକୁଟିଆ। ଦିନେ ମୁଁ ଯାଇଥିଲି, ତାଙ୍କେ ମାନେ କେହି ଜଣ ଆସିନଥିଲେ ମୁଁ ଯିବାର ସେଠିକୁ। ଆଉ ବାବୁର ସ୍କୁଲ ଛୁଟି ହେଇଥିଲା, ଯାଇଥିଲି, 2 ମାସ ରହିକି ଆସିଥିଲି। ଏବେ 8-9 ମାସ ତଳେ ଯାଇଥିଲି ମୁଁ। ଆଉ ଦେଖିପାରୁଥିବେ ମୋର ଫେସ୍ କେତେ ଟୋନରଟା ଲଗେଇକି ଟିକେ ଏବେ ଫେସ୍ଟା ପୁରା ଅଲଗା ଲାଗୁଛି ମୋତେ। ଆପଣମାନେ ମାନେ କେମିତି ଲାଗୁଛି କହିପାରିବିନି, ମୁଁ କହିପାରିବିନି, କିନ୍ତୁ ମୋତେ ନିଜକୁ ପୁରା ସ୍କିନ୍ଟା ମୋତେ ପୁରା ମୁଲାୟମ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଚାହା କରିନି। ମୁଁ ସେମାନଙ୍କୁ ୱେଟ୍ କରିଥିଲି, ଆସିଲେ ଟିକେ ପିଇଲେ ମଜା ଲାଗିବ। ତ ସେମାନେ ଏତେବେଳେ ଯାଏଁ ଆସିଲେନି, 6ଟା ବାଜିଯିବ, କାହିଁକିନା ମ୍ୟାପ୍ ଦେଖି ଦେଖି ଆସୁଛ ତାଙ୍କେ ଏତେ। ଆଉ ଯେତେବେଳକୁ ଜ୍ୱାଇଁ ଥିଲେ ଆମର, ତାଙ୍କ ସାଙ୍ଗେ ସେ ପଳେଇ ଆସୁଥିଲା ବେଳେବେଳେ। ଆଜି ଗାଡ଼ି ଧରିକି, ଡ୍ରାଇଭର ଧରିକି ଆସୁଛି, ତ ସେଥିପାଇଁ ମ୍ୟାପ୍ ଦେଖି ଦେଖି ଆସୁଛି। ସେ ବାଇପାସ୍ରେ ପଳେଇ ଆସିଲା ଏପଟେ। ମୁଁ ଜାଣିନି କୋଉପଟେ ବାଟ ଅଛି, କେତେ ବାଟ ଅଛି। ସୋରଡ଼ା ପଟେ ଦେଇକି ଆସିଛି ବୋଲି କହିଲା ସେ। ଆଉ ସୋରଡ଼ା ଆଉ ଉଦୟଗିରି ପଟେ ଦେଇକି ଆସିନି, ସୋରଡ଼ା ଆସ୍କା ଦେଇକି ଏମିତି ଆସିଛି ସେ। ଆଉ ତାର ବି ମେଡ଼ିକାଲ ଦେଖିବାର କାମ ଅଛି, ତା ସହିତ ବି ମୁଁ ପଳେଇବି ମେଡ଼ିକାଲ ଟିକେ ଦେଖିବାକୁ ଭାବୁଛି। ଆଉ ମୁଁ ଯାଇପାରିବିନି ନହେଲେ, ଆଉ ତା ସିଏ ଆସିଲେ ହିଁ ଯାଇକି ଦେଖେଇଦେବି ଟିକେ ତା ସାଙ୍ଗରେ ଏକା। ତାପରେ ଦେଖିବା, ମୁଁ ଆସିଲେ ସେମାନଙ୍କୁ ଦେଖିବି। ତ 2-4 ଦିନ ତାଙ୍କେ ରହିବେ, ରହିଲା ପରେ ପଳେଇଯିବେ ତାଙ୍କ ଗାଁକୁ ଆଉଥରେ। ତ ମୋତେ ଏକୁଟିଆ ଲାଗିବ ଆଉଥରେ। ଆସନ୍ତୁ, ତ ମୁଁ ତ କହୁଛି ତାକୁ କେତେ ଦିନ ରହିଯାଏ ଏଠି ବୋଲିକି। ତ ତା ଝିଅର ସ୍କୁଲ ଖୋଲିଲାଣି, ସ୍କୁଲ ଖୋଲିଲା ଭିତରେ ବନ୍ଦ କରିକି ସିଏ ଆସିଛି ସ୍କୁଲ। ବାବୁର ତ ସ୍କୁଲ କାଲି ଖୋଲିଯିବ, ସେ ଯିବ ହିଁ ଯିବ, କାହିଁକିନା ଏତେ ଦିନ ଛୁଟି ହେଲା। ଆଉ 4-5 ଦିନ ଛୁଟି କଲେ ପାଠ ବି ପଛୁଆ ହେଇଯିବ ସବୁ। ରିଜଲ୍ଟ ଖାତା ଦେଖିବାର ଅଛି, ରିଜଲ୍ଟ କାଗଜ ଯାକ ତାର ଦେବେ, ତ ସେଥିପାଇଁ କାଲି ଯିବାକୁ, ପହରଦିନ ଯିବାକୁ ପଡ଼ିବ ତାକୁ। ସୋମବାର ଦିନ ସ୍କୁଲ ଯିବ, ଆଜି ତ ବନ୍ଦ କରିଦେଲା। ମାନେ ଏତେ ଗରମ ହେଉଛି, ଟିକେ ଫ୍ରିଜ୍ ପାଣି ପିଇଦେଲେ ଗଳାଟା ପୁରା ମାନେ କ'ଣ ସେଇଟା କହୁଛନ୍ତି, ଗତ ଗତ ହେଉଛି, କୁଣ୍ଡେଇ ଲାଗୁଛି ପୁରା। ଥଣ୍ଡା ପାଣି ଯାଉନି ଜମା। ହେଲେ ହେଲେ କ'ଣ କରିବା, ପାଟି ଶୁଖି ଯାଉଛି, ଯେତେ ପାଣି ପିଇଲେ ଗରମ ମାନେ ଶୋଷ ମରୁନି। ତ ସେଥିପାଇଁ ଥଣ୍ଡା ପାଣି ଟିକେ ପିଇଦେଲେ ତଣ୍ଟିଟା କୁଣ୍ଡେଇ ହେଉଛି। ଏବେ ଦେଖନ୍ତୁ ପୁରା ଅନ୍ଧାର ହେଲାଣି, ଏବେ ସେମାନେ ଆସିଲା ବେଳକୁ ରାତି ହେଇଯିବ ପୁରା। ଦେଖିପାରୁଥିବେ କେତେ ଅନ୍ଧାର ପୁରା ହେଲାଣି, ସଞ୍ଜ ଟାଇମ୍ଟା। ଆଉ ମୁଁ ଝରକା ବାଟୁ ଆପଣମାନଙ୍କୁ ଦେଖେଇ ଦେଉଛି, ସଞ୍ଜ ହେଇଗଲା। ସେ କହୁଥିଲା, ମୁଁ କହୁଥିଲି ଏକା ସଞ୍ଜ ହେଇଯିବ, କାହିଁକିନା ତାଙ୍କେ ସକାଳୁ ଯଦି ବାହାରିଥାନ୍ତେ 6ଟା 7ଟା ବେଳକୁ ବୋଲି ପହଞ୍ଚି ଯାଆନ୍ତେଣି। ତ ବାଟରେ ସେମାନେ ଖାଇକି ଆସିଲେ। ଏବେ ରାତିରେ ଦେଖିବା କ'ଣ କରିବା ଆଉ। ଚାଲନ୍ତୁ, ମୁଁ ଆସିଲେ ଆପଣମାନଙ୍କ ସହିତ ସେମାନଙ୍କ ସହିତ ମିଟ୍ କରେଇବି, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ତ ରହିଲି ଏଥିରେ। ଚାଲନ୍ତୁ, ଆଗକୁ ଭିଡ଼ିଓରେ ମୁଁ କ'ଣ କ'ଣ ଦେଖୁଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ହାଇ କରିଦେଲେ। ମୁଁ ବଡ଼ ବଡ଼ ମାମା ଘରକୁ ଆସିଛି କହିଦେଲେ ଟିକେ। ଏଠି ଦେଖ, ଦେଖ, ଏଠି ଦେଖ, ଏଠି ଦେଖ, ଦେଖ, ଇଆଡ଼େ ଦେଖ। ହାଇ କରିଦେଲେ। କାଲି ରାତିବୁ। ଏଇଟା କିଏ ଅଛି ଭିତରେ? ଏଇଟା କିଏ ଅଛି ଭିତରେ? ଏଇଠିକୁ ଦେଖ। କୋଉଠିକି କହିଲ? ବେବି ଅଛି। ବେବି ଅଛି। ଏ ତମେ ମାଉ ଖାଉଥିଲ ନା ନାଇଁ? ଏତେ ଯୋଉ ଶୁଖିଛ, ଜ୍ୱର ହେଲା, ଶୁଖିଛି। ଏ ମା, କରେଣ୍ଟ ପୋଳିଲା, କରେଣ୍ଟ ପୋଳିଲା। ଇନଭର୍ଟର ଗୋଟେ ଆଣ। ବଟା ହେଲା। ହାଏ ଗାଇସ୍, ଦେଖିପାରୁଥିବେ ଆପଣମାନେ, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଏଇଟା ମୋ ସାନ ଭଉଣୀଟା। ଏଠି ପନିର ତରକାରୀ ହେବ ଆଉ ଏପଟେ ଚାଲ ଚାଲ, ମାମା ଚାଲ। ବାବୁ ଝିଅ ଏଠି ଅଛି, ମମି ସେପଟେ ଅଛନ୍ତି। ଆଉ ଏବେ ଭାତ ହେଇଗଲା, ପନିର ତରକାରୀ ହେବ, ରୁଟି ହେବ। ପିଜା କରୁଛି ଆଉ ଏଠି ତାକୁ ମୋବାଇଲ ଦେଇଥାଅ। ତାକୁ ଖେଳ, ଟିକେ ଖେଳ। ନାଇଁ, ଆମେ ଖେଳିଲା, ସେ ବିଚାର କରୁଛି। ମୁଁ ଏଠି ବସିକି ଗୁପଚୁପ୍ ଖାଉଥିଲି। ଆଜିର ଡିଶ୍ ହେଉଛି ପନିର ତରକାରୀ, ଭାତ ଆଉ ରୁଟି। ଆଉ ରୋଷେଇ ଆଗକୁ ହେବ, ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖିବି। ତରକାରୀ, ପନିର ତରକାରୀ କରାହେବ। ଅଦା ରସୁଣ ଖାଲି ପେଷ୍ଟ ହେବ, ଅଦା ରସୁଣ ପିଆଜ ପେଷ୍ଟ ହେବ ନା ଆଉ କିଛି ନାହିଁ? ଅଦା ରସୁଣ ପିଆଜ। ଦେଖନ୍ତୁ, ଦେହଟା କେତେ ଫୁଲି ଯାଇଛି ତାର। ସେଥିପାଇଁ ମେଡ଼ିକାଲ ଦେଖିବାକୁ ଆସିଛି। ପ୍ରୋବ୍ଲେମ୍ ଅଛି, ଗାଇନିଂ ପ୍ରୋବ୍ଲେମ୍ ତାର। ତ ଏଠି ଦେଖିପାରୁଥିବେ, ପନିର ଯାକ ସବୁ କ'ଣ ଗୋଟେ ଗୋଟେ କରି କଟା ହେଇଯାଉଛି। ଆଉ ଏ ଭଉଣୀଟା ଆମର କାଟି ଦେଉଛି ମୋତେ। ପନିର ତ ମୋ ହାତରେ ହେଉନି, ତ ସିଏ ହିଁ ରୋଷେଇ କରିବ ଆଜି। ଆଉ ଏଠି ମୁଁ ଟିକେ ଦେଖନ୍ତୁ, ଭାତ ବି ହେଇଯାଇଥିଲା ମୋର, ସବୁ ଅଟା ବି ହେଇ କ୍ଲିୟର ହଉନି ମୋବାଇଲ। ହାଏ ଗାଇସ୍, ମୁଁ ଆଜି ଆସିଛି ମୋ ଦିଦି ଘରକୁ। କିଛି କହିବୁନି? ଅଭ୍ୟାସ ନାହିଁ ତାର କହିବାର। ଲେକିନ ଆଗକୁ ଅଭ୍ୟାସ କରିବି, ମୁଁ ବି ବ୍ଲଗ ବନେଇବି। ତାର ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍ ଅଛି, କିନ୍ତୁ ସିଏ ସର୍ଟ ଭିଡ଼ିଓ ଯାକ ପକାଉଛି, ଲଙ୍ଗ୍ ଭିଡ଼ିଓ କରିନି ଆହୁରି। ଆପଣମାନେ ତାର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ଲିଙ୍କ୍ ଦେଖିକି ତାର ଦେଖିଦେବେ। ତ ତଳେ ମୁଁ ମେନସନ୍ କରିଦେବି, ତ ଆପଣମାନେ ଦେଖିଦେବେ। ଏଠି ସିଏ ଏବେ ପନିର କଟା ସରିଯିବ। ପନିର କଟା ହେଲେ ମୁଁ ସବୁ ମାନେ ମସଲା କରିଦେଇଛି, ସିଏ ରୋଷେଇ କରେ ମୋ, କାହିଁକିନା ପନିର ମୋ ହାତରେ ହୁଏନି। ତ ମମି ସେପଟେ ବସିଛନ୍ତି। ଯେହେତୁ ଡ୍ରାଇଭର ଆସିଛି, ଡ୍ରାଇଭର ବି ରହିବ ଆଉ ପିଲା ଛୁଆ ଗୁଡ଼ାକ ସେପଟେ ଅଛନ୍ତି, ସବୁ ପାଟି କରୁଛନ୍ତି। ଆମର ରୋଷେଇ ହେବ ଏଇଟା। ଆଉ କେମିତି କ'ଣ ରୋଷେଇ ହେଉଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ତ ଏଇଠି କଡ଼େଇ ବସା ହେଲା। କଡ଼େଇ ବସା ହେଲା ପରେ ଆମର ପନିର ଯାକ ଯେତିକି ଥିଲା ସବୁ ଟିକେ ଡିପ୍ ଫ୍ରାଏ କରାହେବ। ଅଳ୍ପ ଅଳ୍ପ, ବେଶୀ ଡିପ୍ ଫ୍ରାଏ କରିକି ତରକାରୀଟା ହେବ। ଆଳୁ ଏଥିରେ ପକାଇବନି, ଖାଲି ପନିର ହିଁ ତରକାରୀ ହେବ। ଆଉ ଏଠି ପନିର ଖୁର୍ମା କରାହେବନି, ନର୍ମାଲ୍ ତରକାରୀ ଯେମିତି ହୁଏ ସେମିତି ହିଁ କରାଯିବ। ତ ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ପକାଇଲା ପରେ ଆଉ ବହୁତ ସାରା ପନିର ଧରି ପଳେଇ ଆସିଲା, ଗୋଟେ ଥରକୁ ରୋଷେଇ କରାହେଇଗଲା। ପନିର ତ ଯେହେତୁ ଇଚ୍ଛା ନାହିଁ ମୋର, ସିଏ ହିଁ ଆଣିଥିଲା ଆଉ ରୋଷେଇ କରିବା ବୋଲି କହିଲେ, ତ ହଁ ବୋଲି ହଉ, ରୋଷେଇ କରିଦେବା। ଆଉ ତ ଏଠି ପିଲାମାନେ ବି ପନିର ଖାଇବାକୁ ଟିକେ ଇଣ୍ଟରେଷ୍ଟ, ମୋର ପନିର ଖାଇବା ଇଣ୍ଟରେଷ୍ଟ ନାହିଁ। ତ ତାକୁ ମୁଁ କହିଲି, ମୋ ଦ୍ୱାରା ହେବନି, ମୁଁ ରୋଷେଇ କଲେ ପୁଅ ଖାଇବନି, କାହିଁକିନା ମୁଁ ରୋଷେଇ କଲେ ଯେତେବେଳେ ହେଲେ ମୋର ଟିକେ ଖଟାଳିଆ ରହିଯାଉଛି, ସେଥିପାଇଁ ମୋତେ ଭଲ ଲାଗୁନି। ତ ସିଏ ରୋଷେଇ କରିବ ତ କରୁ। ଆଉ ତ ଆସିଲା ଆସିଲା ପାଲଟା ପଲଟି ହେଇକି ସବୁ କାମରେ ଲାଗିଗଲା। ତ ଟାୟାର୍ଡ଼ ହେଇକି ଆସିଥିଲେ ସେମାନେ ବି, ରାତି ଯା ମାନେ ଦିନ ଯାକ ଖାଇନଥିଲେ ଭଲସେ। କେଉଁଠି ହେଲେ ମାନେ ବାଲିଗୁଡ଼ାରେ ଖାଇଥିଲେ। ଆଉ ଆସିଲା ପରେ ଏଠି ପୁଣି ରାତିରେ ରୁଟି ହେବ, ପନିର ତରକାରୀ ହେବ ଆଉ ଭାତ ଅଛି। ଯିଏ ଯାହା ଭାତ ମୁଁ କରିଦେଇଥିଲି, ଭାତ ଖାଇବେ ନହେଲେ ପିଲାମାନେ। ଡାଲି ବି ଥିଲା, ଡାଲି ବି ହେଇଯିବ। ଏଠି ଦେଖନ୍ତୁ, ପନିରଟା ପୁରା ମାନେ ଡିପ୍ ଫ୍ରାଏ ହେଇଗଲାଣି। ଏମିତି ହିସାବରେ ଟିକେ ଟିକେ ନରମ କରି କାଢ଼ିଦେବେ ବୋଲେ ପନିରଟା ଆଉ ଟାଣ ରହିବନି। ନହେଲେ ଗୋଟେ ଗୋଟେ ପନିର ଥାଉଛି, ଟିକେ ରୋଷ୍ଟ ହେଇଗଲେ ଟାଣ ହେଇଯାଉଛି ପଛେ, ଆଉ ଖାଇବାକୁ ଭଲ ଲାଗୁନି। ତ ଅଳ୍ପ ଟିକେ ଡିପ୍ ଫ୍ରାଏ କରିକି ଆପଣମାନେ ପନିରକୁ କାଢ଼ିଦେବେ। ତାପରେ ପୁଣି ସେଇ ତେଲରେ ହିଁ ମସଲାଟା କରାହେବ। ଆଉ ଦେଖନ୍ତୁ ବି, ପନିରଟା ପୁରା ମାନେ ଏତେ ପନିର ହେଇଥିଲା, ଛୋଟ ଛୋଟ କରି କାଟିଥିଲା। ମୁଁ କହିଲି ଟିକେ ବଡ଼ କରେ, ସେ ପୁରା ଛୋଟ ଛୋଟ କରିଦେଇଥିଲା। ଆଉ ଯେହେତୁ ସମସ୍ତେ 8-9 ଜଣ, ମାନେ 8 ଜଣ ନାହିଁ, ଚାରି ପିଲାମାନଙ୍କୁ ମିଶେଇକି ସାତ, ତ ପିଲାମାନେ ଟିକେ ପନିର ଖାଉଛନ୍ତି। ଏଠି ଦେଖିପାରୁଥିବେ, ପିଆଜ ବି ସେ ମାନେ ପନିର ଭାଜି ହେଲା ପରେ ସବୁ ଯାକ। ଆଉ ଏଠି ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏ ମୁଁ ଛାଡ଼ିଦେବି ଏଠି। ଆଉ ପିଆଜ ଭାଜି ହେଇଗଲା ପରେ ହିଁ ଲୁଣ ଟିକେ ଆଉ ଟମାଟୋ ସବୁ ପକେଇକି ଅଦା ରସୁଣ ପେଷ୍ଟ ପକାହେବ। ମାନେ ସିଏ କହିଲା ମୋତେ ପିଆଜ ରସୁଣ ଅଦା ବାଟିବା ପାଇଁ, ମୋର ଅଦା ରସୁଣ ହିଁ ପେଷ୍ଟ ପକେଇକି। କିଏ କେଉଁ ଶୈଳୀରେ ରୋଷେଇ କରୁଥିବ। ଆଉ ତାର ପନିର ଟିକେ ଟେଷ୍ଟ ହୁଏ ବୋଲି ମୁଁ ତାକୁ ରୋଷେଇ କରେ ବୋଲି କହିଲି। ଆଉ ଏବେ ଦେଖିପାରୁଥିବେ, ପିଆଜଟା ଆମର ଭାଜି ହେଇଗଲାଣି। ଭାଜି ହେଲା ପରେ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ବ୍ରାଉନ୍ କଲର୍ ପିଆଜ ଟିକେ ଭାଜି ହେଲା ପରେ ଏଠି ପକାଇଦେବା। ଆଉ ଦେଖିପାରୁଥିବେ, ମୁଁ ଗୋଟେ ହାତରେ ମୋବାଇଲ, ମାନେ ସିଏ ପିଆଜଟା କରୁଛି, ମୁଁ କ୍ୟାମେରା କରୁଛି। ଆଉ ଆଉ ଏଠି ଦେଖନ୍ତୁ, ଅଦା ରସୁଣ ସେ ଯାହା ସେ ବାଟିଛି, ଅଦା ରସୁଣ ପକାଇଦେବ। ଭାଜି ହେଲା ପରେ ଟିକେ ଆଉ ଟିକେ ଭାଜି ହେବ, ତାପରେ ଅଦା ରସୁଣ ପକାଇଦେବ ସେ। ଏ ଲିପୁ। ଅଛି ଲାଗି। ତ ଏଇଠି ମୁଁ ଭଏସ୍ ଓଭର୍ ଦେଲାବେଳେ ବାବୁ ବିଜାର କରୁଛି, ଝିଅ ସାଙ୍ଗେ ଲାଗୁଛି, ଆଉ ସେଥିପାଇଁ ପାଟି କରିବାକୁ ପଡ଼ିଲା। ତ ଏଠି ଦେଖିପାରୁଥିବେ, ଆମର ଏବେ ପିଆଜ ବି ଅଲମୋଷ୍ଟ ଭାଜି ହେଇଗଲାଣି। ଭାଜି ହେଇଗଲାଣି। ଆଉ କାଲିଠୁ ଏମାନେ ରାତିରେ ତ ପହଞ୍ଚିଲେ, କାଲିଠୁ କାମ ଷ୍ଟାର୍ଟ ହେଇଯିବ। କାମ ଷ୍ଟାର୍ଟ ହେଇଯିବ। ଆଉ ଏଠି ସବୁଯାକ ମିକ୍ସ କରିକି ହିଁ ମୋତେ ଖାଲି ସେ କହିଲା ଯେ ଆଉ ମୁଁ ଖାଲି ପିଆଜଟା କଷି ଦେଇକି ମସଲା ପକାଇ ଦେଇକି ଯିବି ହେରି। ଆଉ ସବୁ ପନିରଟା ପକାଇ ଦେଇ କସ୍ତୁରୀ ମେଥି ପକାଇ ଦେବି। ଲିପୁ। ତ ଏଠି ଦେଖିପାରୁଥିବେ, ତ ଏଠି ମସଲା ବି ଅଲରେଡ଼ି ପକା ହେଇଗଲାଣି। ମସଲା ପକା ହେଇସାରିଲା ପରେ ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକା ହେଇଗଲାଣି। ଆଉ କସ୍ତୁରୀ ମେଥି ଲାଷ୍ଟକୁ ପକା ହେବ। ମସଲା ଗୁଣ୍ଡ ବି ଏଠି ପଡ଼ି ମାନେ ପକା ହେଲାଣି। ଆଉ ଏଠି ଦେଖିପାରୁଥିବେ, ତ ଟମାଟୋ ବି ଦିଆ ହେଇଗଲାଣି। ପନିର ଏପଟେ ଥୁଆ ହେଇଛି। ଟିକେ ମସଲାଟା ଭାଜି ହେଲା ପରେ ପନିର ପକା ହେଇଯିବ। ମୋତେ ସେ କହିଦେଇକି ପଳେଇଗଲା, ତୁ ଘାଣ୍ଟିକି ପାଣି ଟିକେ ପକାଇ ଦେଇକି ପଳେଇ ଆସିବୁ। ତ ଟାୟାର୍ଡ଼ ଲାଗୁଥିଲା ଠିଆ ହେଇ ହେଇ, ଆଉ ଗାଡ଼ିରେ ସିନା ଆସିଥିଲା, ଟାୟାର୍ଡ଼ ଲାଗୁଥିଲା। ତ ଟିକେ ମସଲା କଷି ଦେଇକି ପଳେଇଗଲା। ମୁଁ ଏଠି ଟିକେ ସବୁ ମାନେ ଭଲସେ ପାଣି ଟିକେ ପକାଇଦେବି, ପନିର ଯାକ ପକାଇଦେବି, ତାପରେ କସ୍ତୁରୀ ମେଥି ପକାଇକି ଘୋଡ଼େଇ ଦେବି। ହେଇଗଲା, ଫୁଟିଗଲେ ଟିକେ କାଢ଼ିଦେବା। ଆଉ ବେଶୀ ଏପଟ ସେପଟ କଲେ ଖାଇବାକୁ ଭଲ ଲାଗୁନି। ନର୍ମାଲ୍ ଖାଦ୍ୟ ଖାଇଲେ ହିଁ ଭଲ ଲାଗୁଛି। ବେଶୀ ମସଲା ବି ହେଲେ ଭଲ ଲାଗୁନି, ତ ଦେହଟା ଦେହରେ ଯାଉନି ବେଶୀ ମସଲା। ତ ଏଠି ଦେଖିପାରୁଥିବ। ଆଉ ଏପଟେ ପାଟି କରିଥିଲି ଯେ ପିଲାମାନେ ପାଟି କରୁଛନ୍ତି। ଆଉ ବାବୁ ପାଟି କରିକି ଏଠି ଧାଇଁ ପଳେଇଲା ଭଏସ୍ ଓଭର୍ ଦେଲା ବେଳେ। ତ